ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆଉ ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ଜିନିଷ, ଅତି ଛୋଟ ଜିନିଷ, ଯେଉଁଟାକି ଆମ ଫାର୍ମର ପୁରା ଫାର୍ମକୁ ଲସ୍ରେ ଏବଂ ବର୍ବାଦ କରିଦେଇପାରେ। ଆଉ ସେ ଜିନିଷକୁ ବହୁତ ଜଣ ଚାଷୀ ଭାଇ ନଜରଅନ୍ଦାଜ କରନ୍ତି। ତ ଦର୍ଶକ ବନ୍ଧୁ, ଆଜି ସେ ବିଷୟରେ ଆମେ କଥା ହେବା। ଆଜିର ଯେଉଁ ଟପିକ୍ ରହିଛି, ଆମର ଯେଉଁ ଗୋଟ୍ କିଡ୍ସ କେୟାର, ଆମେ ଯେଉଁ ଦେଖିପାରୁଥିବେ, ଯାହା ବି କିଛି ଆମେ ଡାଟା କିପିଂ ଉପରେ କଥାବାର୍ତ୍ତା କରୁଥିଲେ, ଷ୍ଟାର୍ଟିଂରୁ ଆମେ ସପ୍ଲିମେଣ୍ଟ, ଡିୱାର୍ମିଂ, କ୍ୟାଷ୍ଟ୍ରେସନ୍, ଭ୍ୟାକ୍ସିନେସନ୍, ୱିନିଂ, ସେକ୍ସ ସେଗ୍ରିଗେସନ୍, ଲାଷ୍ଟରେ ଆଜି ଆମେ ଆସି ପହଞ୍ଚିଛେ କ'ଣ ନା ସାନିଟେସନ୍ ବା ସଫାସୁତୁରା, ଯାହାକୁ ଓଡ଼ିଆରେ କୁହାଯାଏ। ଦର୍ଶକ ବନ୍ଧୁ, ବହୁତ ଫାର୍ମ ଗୁଡ଼ାକ କ'ଣ ହୁଏ ନା ସେମାନେ ବହୁତ ବଢ଼ିଆ କାମ କରନ୍ତି, ଯେମିତିକି ଭଲ ବ୍ରିଡ଼ିଂ କରନ୍ତି, ଭଲ ଫିଡ଼ିଂ କରନ୍ତି, ଟାଇମଲି ଡିୱାର୍ମିଂ କରନ୍ତି ଏବଂ ସପ୍ଲିମେଣ୍ଟେସନ୍ ମଧ୍ୟ ବହୁତ ଭଲ ଭାବେ ଦିଅନ୍ତି, ଯାହାଫଳରେ କି ଛେଳିମାନେ ବହୁତ ଭଲ ଭାବେ ବଢ଼ିଥାନ୍ତି। କିନ୍ତୁ ଗୋଟିଏ ଜିନିଷ, ଯେଉଁ ଜିନିଷକୁ ସେମାନେ କେଉଁଠି ନା କେଉଁଠି ଅବହେଳା କରିଦିଅନ୍ତି, ଜାଣତେ ଅବା ଅଜାଣତେ, ଯାହାଫଳରେ କି ସେମାନଙ୍କର ଫାର୍ମର ପ୍ରଫିଟ୍ଟା କେତେବେଳେ ଯେ ଲସ୍ରେ ପରିବର୍ତ୍ତନ ହୋଇଯାଏ, ସେଟାକୁ ସେମାନେ ଜାଣିପାରନ୍ତି ନାହିଁ। କାହିଁକି ନା ଆମେ ସମସ୍ତେ ଅନୁଭବ କରିଛୁ, ଆମ ଆଖପାଖରେ ବହୁତ ଜଣ ଚାଷୀ ଭାଇ ଏବଂ ଯେତିକି ଚାଷୀ ଭାଇ ଆମ ସହିତ ଜଡ଼ିତ ଅଛନ୍ତି, ତାଙ୍କ ସହିତ କଥା ହେବା ଫଳରେ ଆମେ ଛୋଟିଆ ଛୋଟିଆ ଜିନିଷ ପ୍ରତି ଅନୁଭବ କରୁ କ'ଣ ନା ସାନିଟେସନ୍ ଏବଂ ଫାର୍ମର ଯେଉଁ ବାୟୋସିକ୍ୟୁରିଟି ରହିଛି, ଠିକ୍ ଅଛି, ସେ ଜିନିଷକୁ ଯଦି ମେଣ୍ଟେନ୍ ଠିକ୍ସେ ନ କରାଯାଏ, ତାହେଲେ ବହୁତ ବଢ଼ିଆ ବଢ଼ିଆ ଫାର୍ମ ଗୁଡ଼ାକ ବହୁତ ବଡ଼ ବଡ଼ ରୋଗରେ ବନ୍ଦ ହେଇଯାଇଥାଏ। ତ ସେ ଜିନିଷ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ଆପଣମାନେ କ'ଣ ସତରେ ଆପଣମାନଙ୍କର ଫାର୍ମକୁ ପୁରା ଡିପ୍ କ୍ଲିନ୍ କରନ୍ତି? ମନେ ରଖନ୍ତୁ, ଡିପ୍ କ୍ଲିନ୍ର ଅର୍ଥ ମୁଁ ଆପଣଙ୍କୁ ଆଗକୁ କହିବାକୁ ଯାଉଛି। ଏବଂ କେମିକାଲ ଡିସଇନଫେକ୍ଟାଣ୍ଟ ରେଗୁଲାରଲି ବ୍ୟବହାର କରିକି ଆପଣମାନେ ଫାର୍ମରେ ବ୍ୟାକ୍ଟେରିଆ, ଭାଇରସ୍ ଏବଂ ଫଙ୍ଗସକୁ ନିପାତ କରନ୍ତି କି? ଏ ପ୍ରଶ୍ନଟି ମୁଁ ଆପଣମାନଙ୍କୁ ବର୍ତ୍ତମାନ ପଚାରିଲି। ଚାଲନ୍ତୁ, ବର୍ତ୍ତମାନ ଆମେ ଟପିକ୍ ଉପରକୁ ଯିବା। ଦର୍ଶକ ବନ୍ଧୁ, ନର୍ମାଲି ଟ୍ରାଡିସନାଲ ଫାର୍ମର, ଯେଉଁମାନେ ଆମର ଗାଁ ଗହଳିରେ ଚାଷୀ ଅଛନ୍ତି କିମ୍ବା ଆମର ଯେଉଁ ବଡ଼ ପ୍ରୋଜେକ୍ଟ କରୁଛନ୍ତି ଯେଉଁ ଚାଷୀ ଭାଇମାନେ, 100ରୁ 200, 300, 400, 500 ପର୍ଯ୍ୟନ୍ତ, ସେ ଗାଈ ହେଉ ଅଥବା ଛେଳି ହେଉ, ମେଣ୍ଢା ହେଉ, ଘୁଷୁରୀ ହେଉ, ସେମାନେ କ'ଣ ଭୁଲ କରନ୍ତି? ସେମାନେ ସେଡ଼୍କୁ ସେତେବେଳେ ସଫା କରନ୍ତି ଯେତେବେଳେ ତାଙ୍କୁ ଅନୁଭବ ହୁଏ ଯେ ସେଡ଼୍ଟି ଅସନା ଅଛି କିମ୍ବା ଖରାପ ସ୍ମେଲ୍ ଆସୁଛି। ତ ସେତେବେଳେ ସେମାନେ ସେଡ଼୍ର ସଫାସୁତୁରା ବନ୍ଦୋବସ୍ତ କରନ୍ତି। କିନ୍ତୁ ଯେତେବେଳେ ସେମାନେ ସଫା କରିବାକୁ ଯାଆନ୍ତି, ତା ପୂର୍ବରୁ ଫାର୍ମରେ କ'ଣ ହୁଏ ନା ଏମୋନିଆ ଗ୍ୟାସ୍ର ବିଲ୍ଡଅପ୍ ଅଧିକ ହୋଇଯାଏ। ମାନେ କ'ଣ ନା ଯେତେବେଳେ ୟୁରିନ୍ ଆଉ ଗୋବର ମିଶିଯାଏ, ତା ସହିତ ପାଣି ବା ମଏଶ୍ଚର ମିଶିଯାଏ, ସେତେବେଳେ ଏମୋନିଆ ଗ୍ୟାସ୍ ଫର୍ମେସନ୍ ହୁଏ। ଆଉ ଏମୋନିଆ ଗ୍ୟାସ୍ କ'ଣ କରେ ନା ଆପଣମାନଙ୍କର ସବୁଠୁ ଡେଞ୍ଜର ଗ୍ୟାସ୍ ଗୋଟେ। ଯେକୌଣସି ଲାଇଫ୍ ଷ୍ଟକ୍ ଫାର୍ମରେ ସବୁଠୁ ବଡ଼ ଡେଞ୍ଜର ହେଉଛି ଏମୋନିଆ ଗ୍ୟାସ୍। ଏବଂ ତା ସହିତ କ'ଣ ହୁଏ ନା ଧୀରେ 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 ଯେତେବେଳେ ବହୁତ ଗୁଡ଼ାଏ ଅସନା ଜମିଯାଏ, ସେଠି କକ୍ସିଡିଓସିସ୍ ମଧ୍ୟ ହୁଏ। ଯେମିତିକି ଆପଣମାନେ ଦେଖିଥିବେ, ଫାର୍ମରେ ଝାଡ଼ା ବନ୍ଦ ହେବନି। ତା ସହିତ ଆପଣମାନଙ୍କର ବିଭିନ୍ନ ପ୍ରକାରର ଭାଇରାଲ ଇନଫେକ୍ସନ୍ ସହିତ ଖୁରାରେ ମଧ୍ୟ ଇନଫେକ୍ସନ୍ ହେବା ଆରମ୍ଭ ହୋଇଯାଏ। ଯେଉଁ ଚାଷୀ ଭାଇମାନେ ଅନୁଭବ କରିଥିବେ, ନିଶ୍ଚୟ କମେଣ୍ଟ କରିବେ ଏ ଜିନିଷକୁ ନେଇକି। କ'ଣ ହୁଏ ନା ଆମର ସଫାସୁତୁରା ଯଦି ଠିକ୍ ନ ହୁଏ, ତାହେଲେ ନିମୋନିଆ ହୁଏ ଏମୋନିଆ ଗ୍ୟାସ୍ ଫର୍ମେସନ୍ ହେବା ଫଳରେ। ଦ୍ୱିତୀୟରେ ଆପଣମାନଙ୍କର ଏଫ୍ଏମ୍ଡି ଲାଗେ ବା ଯାହାକୁ କୁହାଯାଏ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ବା ଫୁଟ୍ ରଟ୍ କୁହାଯାଏ ତାକୁ, ଖୁରା ଗୁଡ଼ାକ ସଢ଼ିଯାଏ। ତୃତୀୟରେ କକ୍ସିଡିଓସିସ୍ ବା କକ୍ସିଡିଆ ବ୍ୟାକ୍ଟେରିଆର ଯେତେବେଳେ ଡେଭଲପମେଣ୍ଟ ଅଧିକ ହୋଇଯାଏ, ସେତେବେଳେ ଆପଣମାନଙ୍କର ଝାଡ଼ା ବନ୍ଦ ହୁଏ ନାହିଁ। ଏବଂ ତା ସହିତ ବିଭିନ୍ନ ପ୍ରକାରର ଭାଇରାଲ ଇନଫେକ୍ସନ୍ସ ହୁଏ, ଯେମିତିକି ଫିଭର ହେବ, କୋଲ୍ଡ ହେବ, କିନ୍ତୁ ସେଗୁଡ଼ା ଆପଣ ଯେତେ ମେଡ଼ିସିନ ଦେଲେ ବି ଭଲ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣମାନେ ଗୋଟେ ଭଲ ଫାର୍ମଟିଏ ଡେଭଲପ୍ କରିବେ, ଭଲ ପ୍ରଫିଟ୍ କମେଇବେ, ତାହେଲେ ଆପଣମାନଙ୍କୁ କିଛିଟା କୋର୍ ଷ୍ଟ୍ରକ୍ଚର ଅଛି ବା କିଛିଟା ପ୍ରୋଟୋକଲ୍ ଅଛି, ତାକୁ ଆପଣଙ୍କୁ ଫଲୋ କରିବା ନିହାତି ଜରୁରୀ। ଫାର୍ଷ୍ଟ ଜିନିଷ ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ କହିବି। ପ୍ରଥମ ଜିନିଷ ହେଉଛି, ଆପଣମାନଙ୍କୁ ଏମୋନିଆ ଗ୍ୟାସ୍କୁ ନ୍ୟୁଟ୍ରାଲାଇଜ୍ କରିବା ନିହାତି ଜରୁରୀ। ଯେତେବେଳେ ଆପଣ କରୁଛନ୍ତି କ'ଣ ନା ଏଲିଭେଟେଡ୍ ସେଡ୍ କିମ୍ବା ଆପଣ ଡିପ୍ ଲିଟର ପଦ୍ଧତିରେ ଯେତେବେଳେ ଆପଣ ଯେକୌଣସି ଲାଇଫ୍ ଷ୍ଟକ୍କୁ ରଖୁଛନ୍ତି, ସେତେବେଳେ ଆପଣଙ୍କୁ ଏମୋନିଆ ଗ୍ୟାସ୍କୁ ନ୍ୟୁଟ୍ରାଲାଇଜ୍ କରିବା ନିହାତି ଜରୁରୀ। ସେକେଣ୍ଡ ଜିନିଷ ହେଉଛି, ଆପଣମାନେ ପ୍ରତ୍ୟେକ ଦିନ ଯେଉଁ ସଫା କରୁଛନ୍ତି ସେ ଠିକ୍ ଅଛି, କିନ୍ତୁ ରୁଟିନ୍ କ୍ଲିନିଂ ବା ୱିକଲି କ୍ଲିନିଂର ଗୋଟେ ପ୍ରୋସେସ୍ ଅଛି, ସେଟାକୁ ଫଲୋ କରିବା ଉଚିତ ଏବଂ ମାସକୁ ଥରେ ଡିପ୍ କ୍ଲିନିଂ ମଧ୍ୟ କରାଯାଏ, ସେଟା ମଧ୍ୟ କରିବା ନିହାତି ଜରୁରୀ। ତୃତୀୟରେ ହେଉଛି କ'ଣ ନା, ଆପଣମାନଙ୍କର ଫାର୍ମକୁ ଯେଉଁ ଭିଜିଟର ଆସୁଛନ୍ତି ବା ଯେଉଁ ଆପଣଙ୍କର ଫେଲୋ ଫାର୍ମର୍ସ ବା ଯେଉଁ ଚାଷୀ ଭାଇ ଭଉଣୀ ଆସୁଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କୁ ଡିସଇନଫେକ୍ଟାଣ୍ଟ କରାଇବାର ଅଛି। ଏବଂ ଯେଉଁ ଭିଜିଟର୍ସ ମାନେ ଆସୁଛନ୍ତି କିମ୍ବା ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି ଅଥବା ଯେଉଁମାନେ ଆପଣମାନଙ୍କର ବେପାରୀ ଆସୁଛନ୍ତି, ତାଙ୍କୁ ମଧ୍ୟ ଆପଣ ସାନିଟେସନ୍ ବା ଡିସଇନଫେକ୍ଟାଣ୍ଟ କରିବା ନିହାତି ଜରୁରୀ। ତ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲରେ ବହୁତ ଜଣ ଚାଷୀ ଭାଇ ଆମର ଚ୍ୟାନେଲର ମେମ୍ବରସିପ୍ ନେଇଛନ୍ତି। ମେମ୍ବରସିପ୍ର ଅର୍ଥ କ'ଣ ନା, ଆମ ଚ୍ୟାନେଲକୁ ସେମାନେ ଜଏନ୍ କରିଛନ୍ତି। ଜଏନ୍ କରିବାର ଅର୍ଥ ସବସ୍କ୍ରାଇବ୍ ଆପଣମାନେ କରିଛନ୍ତି, ଭିଡ଼ିଓକୁ ରେଗୁଲାରଲି ଦେଖିବେ, ନୋଟିଫିକେସନ୍ ମିଳିବ। ସେପରି ଭାବେ ଜଏନ୍ ଗୋଟେ ବଟନ୍ ଅଛି ବା ଜଏନ୍ ଅପସନ୍ ଗୋଟେ ଅଛି ୟୁଟ୍ୟୁବରେ। ଜଏନ୍ କରିବା ସତ୍ତ୍ୱେ କ'ଣ ହେବ? ଜଏନ୍ କରିବା ଫଳରେ ଆପଣମାନେ ଆମର କିଛିଟା ଏକ୍ସକ୍ଲୁସିଭ୍ ଭିଡ଼ିଓସ୍ ଦେଖିପାରିବେ। ଯେମିତି ବର୍ତ୍ତମାନ ଆମେ ଯେଉଁ ଟପିକ୍ରେ କଥା ହେଉଛେ, ମୁଁ ଆପଣମାନଙ୍କୁ ସମସ୍ୟା ଗୁଡ଼ାକ କହୁଛି, ସମସ୍ୟାର ସମାଧାନ କ'ଣ ଅଛି, ସେ ଜିନିଷ ଆମେ ସେ ଜଏନ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ ଆମ ଚ୍ୟାନେଲର ମେମ୍ବର ଅଛନ୍ତି, ସେମାନେ ହିଁ କେବଳ ଦେଖିପାରିବେ। ଆଉ ସେଥିପାଇଁକା ଆପଣଙ୍କୁ ୟୁଟ୍ୟୁବରେ ଜଏନ୍ କରିବାକୁ ପଡ଼ିବ। ଯଦି ଆପଣ ଜାଣିପାରୁନାହାନ୍ତି କେମିତି ଜଏନ୍ କରିବେ, ତାହେଲେ ମୋବାଇଲ ନମ୍ବର ଡିସପ୍ଲେ ହେଉଛି, ଆପଣ କଲ୍ କରିକି ମୋତେ ପଚାରିଲେ ମୁଁ ବତେଇଦେବି। କିମ୍ବା ଆପଣଙ୍କ ଘରେ ଯଦି କିଏ ଯୁବ ପିଲା ଅଛନ୍ତି ବା ଯୁବକ ପୁଅ ଝିଅ ଅଛନ୍ତି, ତାଙ୍କୁ ଯଦି ଆପଣମାନେ ସାହାଯ୍ୟ ମାଗିବେ, ସେ ଆପଣମାନଙ୍କୁ ବତେଇ ଦେବେ ଯେ କେମିତି ୟୁଟ୍ୟୁବ୍ ଚ୍ୟାନେଲକୁ ଜଏନ୍ କରାଯାଏ। ଆପଣମାନେ 199 ଟଙ୍କା ଦେଇ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଜଏନ୍ କରିପାରିବେ। ମାସ ସାରା ଯେଉଁ ଯେଉଁ ଭିଡ଼ିଓ ଗୁଡ଼ାକ ବହୁତ ମହତ୍ତ୍ୱପୂର୍ଣ୍ଣ, ବହୁତ ଜରୁରୀ ଭିଡ଼ିଓ, ଆମେ ସେଥିରେ ଅପଲୋଡ଼ କରୁଛୁ। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣମାନେ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ମୁଁ ଆଜି କହିଲି, ତାର ସମାଧାନର ଭିଡ଼ିଓ ସେଠି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି କ'ଣ ନା, ଆପଣମାନେ ଯେତେବେଳେ ବି ଏଇ ଯେଉଁ ସମସ୍ୟା ଗୁଡ଼ାକ ଦେଖୁଛନ୍ତି, ଆପଣମାନଙ୍କୁ ତାର ଟ୍ରିଟମେଣ୍ଟ ହିସାବରେ ରେଗୁଲାରଲି ଆପଣମାନଙ୍କୁ ଫାର୍ମରେ ଚୂନ ବିଞ୍ଚିବା ନିହାତି ଜରୁରୀ। ଯେତେବେଳେ ସଫା କରୁଛନ୍ତି, ଖାସ କରିକି ଛୋଟ ଛୁଆଙ୍କର, ଯେଉଁ ଛୋଟ ଛୋଟ ଛୁଆ, ମାସକର 1.5 ମାସର ଛୁଆ ଅଛନ୍ତି, ତାଙ୍କ ଚାମ୍ବରରେ ଏଭ୍ରିଡେ ଚୂନ ଛିଞ୍ଚିବା ଜରୁରୀ, ଯାହାଫଳରେ କି ଯେଉଁ ମଏଶ୍ଚର କଣ୍ଟେଣ୍ଟ ଅଛି, ସେଟା ବିଲୋ 20% ରହିବ। ଏବଂ ଏଥିସହିତ ଯେଉଁ ବଡ଼ମାନଙ୍କର ସେଡ୍ ଅଛି, ବଡ଼ ଛେଳି କିମ୍ବା ବଡ଼ ପଶୁମାନଙ୍କର ସେଡ୍ ଅଛି, ସେଠି ଆପଣ ସପ୍ତାହକୁ ଥରେ କିମ୍ବା ସପ୍ତାହକୁ ଦୁଇଥର ଚୂନ ଛିଞ୍ଚିବା ନିହାତି ଜରୁରୀ। ଏବଂ ନିମୋନିଆ ଗ୍ୟାସ୍କୁ ନ୍ୟୁଟ୍ରାଲାଇଜ୍ କରିବା ଜରୁରୀ ପାଇଁକା ଆପଣଙ୍କର କ୍ରସ୍ ଭେଣ୍ଟିଲେସନ୍, ପବନର ବା ବାୟୁର ଚଳାଚଳର ଦିଗ ପ୍ରପରଲି ହେଉଛି ନା ନାହିଁ, ସେଟା ମଧ୍ୟ ଆପଣଙ୍କୁ ଜାଣିବା ଜରୁରୀ। ଏବଂ ଏଥିସହିତ ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଇନଭେଷ୍ଟମେଣ୍ଟ, ଆପଣମାନଙ୍କର ଯେଉଁ ଲସ୍ ହେଉଛି ନିମୋନିଆ ପାଇଁକା, ଏସବୁ ଜିନିଷ ପ୍ରଫିଟେବୁଲ୍ କରିବା ପାଇଁକା, ତାହେଲେ ଆପଣ ଆମ ଫାର୍ମକୁ ଆମର ଯେଉଁ ଆସିପାରିବେ, ଫାର୍ମରେ ବୁଲିକି ଦେଖିପାରିବେ, ଶିଖିପାରିବେ। ଏବଂ ଆମର ଫ୍ରି ଭ୍ୟୁଅରମାନଙ୍କୁ ମୁଁ କହିବି ଯେ ଆପଣମାନେ ଆପଣମାନଙ୍କର ଫାର୍ମର ଯେଉଁ ସେଡ୍ ଅଛି ବା ଯେଉଁ ଫ୍ଲୋର୍ ଅଛି, ତାକୁ ପୁରା ଏକଦମ ଟାଇଟ୍ ଭାବେ ବଢ଼ିଆ ସେ କ୍ଲିନ୍ କରନ୍ତୁ, ଭଲ ଭାବେ ତାକୁ ଡ୍ରାଏ ରଖନ୍ତୁ, ତା ସହିତ ଭେଣ୍ଟିଲେସନକୁ ପ୍ରପର ମେଣ୍ଟେନ୍ କରନ୍ତୁ। ଏବଂ ଆପଣମାନଙ୍କର ଡାଟା, ଆମେ ସବୁବେଳେ କହୁଛୁ, ଆପଣମାନଙ୍କର ଡାଟାଟାକୁ ଆପଣ ପ୍ରପରଲି ମେଣ୍ଟେନ୍ କରନ୍ତୁ। କେବେ କ'ଣ ସଫା ହେଲା, କ'ଣ ଚୂନ ପଡ଼ିଲା ନା ନାହିଁ, ଡିସଇନଫେକ୍ଟାଣ୍ଟ ସ୍ପ୍ରେ କେବେ ହେଇଥିଲା, ତା ସହିତ କେବେ ଆପଣମାନଙ୍କର ସଫେଇ ହେଉଥିଲା, ଏସବୁ ଜିନିଷକୁ ଆପଣ ମେଣ୍ଟେନ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କର ଫାର୍ମଟି ପ୍ରଫିଟେବୁଲ୍ ହେଇପାରିବ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରିଛି। ନମସ୍କାର। ପୁଣି ଦେଖାହେବା, ଆମର ଯେଉଁ ମେମ୍ବରସିପ୍ ଭିଡ଼ିଓ ଅଛି, ତା ଦେହରେ ପୁରା ସମାଧାନ ମୁଁ ଆପଣମାନଙ୍କୁ ବତେଇବି। ଜୟ ଜଗନ୍ନାଥ, ଧନ୍ୟବାଦ।